मिली। कैसे लगुच रे मैं भल लगुच कि ना मुंडटा जाने बुले निर्जल उपवास रहिले एंती लगे मिली ऋषि हाथ रु पा पीकि तार व्रत पूरा कर तू ये कौन कलु तू मिली व्रत पूरा करदेलु तोपाई पूरा या निर्जल उपवास रखी तू सीना सबु अनर्थ बोली कहते तार प्रकृत अर्थ बुझा चेष्टा कर विशेष रथ तू एमिति करिवा द्वारा आमर केते अपमान होचि तू किछि जानि पारछु ना नहीं एमिति करिवा आगुरु तू थरुटे भाबि पारलुनि आमो उपर यार प्रभाव कोन पड़िबो देखो तुम कथाटा को पूरा पूरी भूल बुझुछ आग निज राग शांत कर मो प्रिय को मो बहु परिका देखुची ऋषि ताको भल पाउची बाहा चाहूँ कथा जदि से सावित्री व्रत पालन कर बाहर विषय आम सांग कथा कहीं हेलनी अरुंधती तमें हूँ मोर बेस्ट फ्रेंड मु तुम पाखर एमती आशा के करी भगवान न करूँ कल यदि तुम झी विशाखा सांगे एमती हम तुम कौन ताको रोहन रो सेकेंड वाइफ ही रही को एलाउ कर दिया जहाँ करी ताको तो आम के क्षमा कर पारू कि सहित रथ परिवार को भी आम के क्षमा कर पारू तेणु यही मुहूर्त मुम मान भितर सबू संपर्क टूटे दूस चल विशाखा को बहु करी बोली जो दिन आपण मैंने आम हाथ को महाप्रसाद टेकीदे से दिन ठू आपण मैंने आम ये रथ पर संबंधी गले से तो विशाखा को सावित्री व्रत करने मुझे बाध्य गली बा नही भी सी आम घर बहु आज आपण मान सामने जो सब घटना घटिगला से सब हवा उचित ना किंतु ये सब आपण मानक किछ अछपा नुह एंती हुए आंटी आपण से कहीं व्यस्त होती ए कहते आम आपण संबंधी तेणु से दृष्टि आपण सुख दुख भलमंद सबुति आसी ठिया हाँ आम कर्तव्य अरे माँ विशाखा तू कल प्रिपेयर थी
ମୁଁ ଫୋନ୍ କଲେ ତୁ ଆସିବୁ, ଆମେ ମିଶିକି ଗହଣା କିଣିବା ପାଇଁ ଯିବା। ଆମେ ବି ଆସୁ। ହେଲା ମା, ହେଲା। ନମସ୍କାର। ହଁ ମା, ହେଲା ହେଲା। सतरे विशाखा, तू बहुत लकी, तोर केते सुंदर सासु ससुर। बाहागर परे तते से माने तांका घरे झियोठु भी अधिका गेला करके रखिबे। झियोठु अधिका करिबे कि कम करिबे, मु तांका घरे रहिले सिना करिबे। बाहाघर पर मु से घरे अल्प दिन अतिथि रहीपे, तापर रोहन आ मु गोटे सुंदर बंगल स्वाधीन भाव जीवन बीतेबु। सुंदरी बो, तू सत कहलु सावित्री व्रत कले स्वामी जीवन निरोग हम। तू सावित्री व्रत कलु तापर देख लु टी तो स्वामी रोग तो प्रिय रोग मो केम आपना चाहे चाहे पढ़ेल ना। बापा तो आसिले तमें केमी व्रत भांग मो सांगरे आ मो पिला मानक सांगरे से जो व्यवहार कर चंते सेटा भूल थी। हम मु बंची थी बाते से काम केबे भी करबा को देबिनि। मु मो जीवन रे सब अतीत को मन भीतर पुछि सारी छी। कांथरे ताका लागिथिबा फोटो को देखिबा को मोर जीवन इच्छा भी जीजीमा, जीजी बापा तो आसी ना हांदी। एथर आपण तांको फोटो को चाहे उपवास भांगी दियंतु। जीजीमा आसंतु। से फोटो एठी को आने पे तते के कहला लोकटार फटो तु पाइल कौठ लोकटार चिन्ह मरना घर बेहतर मत न पचार कि तु फटो आने को साहस कलु कहते
ମୋତେ କେହି କହିନାହାନ୍ତି। ମୁଁ ମୋ ମନକୁ ଆଣିଲି। ମୁଁ ଭାବିଲି ଏଇଟା ମୋ ଘର। ତୋ ଭାବନାରେ ଏ ଘର ଚାଲିପାରିବନି। ମୁଁ ତତେ ଭଲ ପାଉଛି। ତା ମାନେ ନୁହେଁ ଯେ ମୋ ଇଚ୍ଛା ବିରୁଦ୍ଧରେ ତୁ ମନ ଇଚ୍ଛା କାମ କରିବୁ ଆଉ ମୁଁ ଚୁପଚାପ ସବୁ ସମର୍ଥନ କରିବି। ଏଇ ଫଟୋଟାକୁ ତୁ ଯୋଉଠୁ ନେଇକି ଆସିଛୁ ତାକୁ ଫିଙ୍ଗ ଭାଙ୍ଗ ହଟା, ଯାହା କରୁଛୁ କର। ହେଲେ ଏଇ ମୁହୂର୍ତ୍ତରେ ଏଇ ଫଟୋଟାକୁ ମୁଁ ଆଖି ସାମ୍ନାରେ ହଟା ହଟା କହୁଛି। ତମକୁ କେହି କିଛି କହୁନାହାନ୍ତି ବୋଲି ତମେ ସମସ୍ତଙ୍କୁ ସବୁ କଥା କହିବ ନା? ଆଜି ତ ଘରେ ସମସ୍ତେ ଠାକୁରଙ୍କୁ ପୂଜା କଲ କଲ ନା ନାଇଁ? ହେଲେ ଠାକୁରଙ୍କୁ ପୂଜା କଲା ବେଳେ ତମେ କ'ଣ ଠାକୁରଙ୍କୁ ଦେଖିଛ କି? ଦେଖିନ ତ, କେହି ଦେଖିନ। ମୋ ସୁନ୍ଦରୀ ବୋଉ ଶିଳୁପୁଆ ରଖିଦେଲା, ସେଥିରେ ହଳଦୀ ଲଗେଇଦେଲା, ତମେ ତାଙ୍କୁ ଠାକୁର ବୋଲି ଭାବି ପୂଜା କଲ। ହଉ, ଦିନକ ପାଇଁ ତ ପୂଜା କଲ ନା? ସେମିତି ଆମ ବାପାଙ୍କ ଫଟୋକୁ ବାପା ବୋଲି ଭାବି ତମେ ବ୍ରତ ଭାଙ୍ଗି ଦିଅ, ଆମ ଫଟୋ ଆମେ ନେଇଯିବୁ। ଆଉ ତ କାହାକୁ କିଛି କହିପାରିବିନି, ସବୁ କଥା କହିଲେ ମୁଁ ସୁନ୍ଦରୀ ବୋଉକୁ କହିବି। ମୁଁ ସୁନ୍ଦରୀ ବୋଉ ତ ଶସ୍ତା ହେଇଛି ନା? ତମେ ବାପାଙ୍କୁ ଯେତେ ଘୃଣା କଲେ ବି ବ୍ରତ ତ ତାଙ୍କରି ପାଇଁ ରଖିଛ, ତେଣୁ ତାଙ୍କ ଫଟୋକୁ ଥରେ ଚାହିଁଦେଇ ବ୍ରତ ଭାଙ୍ଗିବାର ଅସୁବିଧା କ'ଣ? ଠିକ୍ ଅଛି, ତମମାନଙ୍କର ଯଦି ଏଇଆ ହିଁ ଇଚ୍ଛା, ଏଇଥିରେ ଖୁସି, ତାହେଲେ ସେଇଆ ହିଁ ହବ। ସତରେ ମୁଁ ଆଜି ବହୁତ ଦୁଃଖିତରେ ମା,
ମୁଁ ବୁଝିପାରୁଛି। ତତେ ଆଜି ଯାହା ସବୁ କହିଲି ସେମିତି କହିବା ମୋର ଜମାରୁ ଉଚିତ ନଥିଲା। ତୁ ଯାହା ବି କରିଛୁ ଭଲ ମନରେ କରିଛୁ, ଆଉ ମୋରି ଭଲ ପାଇଁ କରିଛୁ। ମୁଁ ମିଛଟାରେ ତୋ ଉପରେ କେତେ ରାଗିଗଲି, କେତେ ରକମର କଥା କହିଲି, କେତେ ପାଟି କଲି। ଏଇ ଦେଖନ୍ତୁ, ଆପଣ ମୋତେ କ'ଣ ବିପଦ କହିଦେଲେ ବୋଲି ବସିକି ମନ ଦୁଃଖ କରୁଛନ୍ତି। ମୁଁ କିଏ କି ଏମିତି ସାନ ବୋଲି ସାନ ଯେ ମୁଁ ଆପଣଙ୍କଠୁ ସାତ ସାନ। ମୋତେ ଆପଣ କହିବେନି, ଆଉ କ'ଣ ଦାଣ୍ଡର ଲୋକ ଆସି କହିବେ? ମୁଁ କହିଛି ପରା, ଆପଣଙ୍କ ଗାଳି ମୋ ପାଇଁ ଗଳାର ମାଳି। ଠିକ ତୋରି ପରି ବୋହୁଟିଏ ଏ ଘର ପାଇଁ ଦରକାର ଥିଲା ରେ ମା। ଭଲ ସଂସ୍କାର ଥିବ, ସବୁକିଛି ବୁଝିପାରୁଥିବ, ଜାଣିପାରୁଥିବ। ସତରେ ତୋରି ପାଇଁ ଆଜି ଏ ଘରେ ସାବିତ୍ରୀ ବ୍ରତ ଭଲରେ ଭଲରେ ସରିଗଲା। କିରଣ କହିଲା ପରେ ଠାକୁରେ ତୋର ବାଟର କଣ୍ଟା ପ୍ରିୟାକୁ ବି ଏ ଘରୁ ହଟେଇ ଦେଇଛନ୍ତି। ହେଲେ ତୁ ଯାହା ବି କରିଛୁ ଭଲ ମନରେ କରିଛୁ, ଆଉ ଭଲ ମନରେ କାମ କରୁଥିବା ଲୋକଙ୍କୁ ଠାକୁରେ ବହୁତ ଭଲ ଫଳ ଦିଅନ୍ତି। ହେଲେ ଭାବନା ଯେ ଏ ଘରେ ତୋର ଲଢ଼େଇ ସରିଗଲା, କାରଣ ଏବେ ବି ତୁ ଋଷିର ମନକୁ ଜିତିପାରିନୁ। ମୁଁ ମୋ ସ୍ତ୍ରୀ ଧର୍ମ ପାଳୁଛି ଜେଜେମା, ବାକି ସବୁ ଆପଣମାନଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଦୟା ଉପରେ ଛାଡ଼ି ଦେଇଛି। ମୁଁ ମୋ କର୍ମ କରିଚାଲିବି, ଫଳ ଦେବା ଲୋକ ତ ବଡ଼ ଦେଉଳରେ ବସିଛନ୍ତି। ଆରେ ହଁ, ଆଉ ତୋ ପାଠ ପଢ଼ାପଢ଼ି କେମିତି ଚାଲିଛି? ଭଲ। ପ୍ରିୟା, ଫୋନ୍ଟା କ'ଣ ପାଇଁ ଉଠୁନି କି ଯାଏ? ହ୍ୟାଲୋ ହ୍ୟାଲୋ ପ୍ରିୟା, ହ୍ୟାଲୋ ପ୍ରିୟା, ତମେ ଫୋନ୍ଟା କ'ଣ ପାଇଁ ଉଠଉନ? ଆଇ ମିନ୍, ତମେ ଠିକ୍ ଅଛ ତ? ତମେ ଭଲ ଭାବରେ ଜାଣିଛ ମୁଁ ଠିକ୍ ନାହିଁ। ଆଜି ତମଠୁ ଏ ଠୋକର ଖାଇସାରିବା ପରେ ମୋର ସବୁ କିଛି ଭୁଲ ହେଇଯାଇଛି। ସମସ୍ୟା ସାମ୍ନାରେ ଏତେ ବଡ଼ ତାମସା ହେଲା, ତମେ ମୋ ସପୋର୍ଟ ନେଲନି କି ମୋ ପାଇଁ ପଦେ ବି କହିଲନି। ଆଇ ଆମ୍ ରିଏଲି ସରି ପ୍ରିୟା, ମୁଁ ମିଲିକି ନୁହେଁ, ମୁଁ ତମକୁ ଭଲ ପାଉଛି। ଜାଣିଛ ପ୍ରିୟା, ତମେ ଏଠୁ ଚାଲିଗଲା ପରେ ମୁଁ ବହୁତ ଏକୁଟିଆ ହେଇଯାଇଛି। ଆମ ଭିତରେ କଟିଥିବା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୋର ମନେ ପଡ଼ୁଛି। ହେଲେ ମୁଁ ବି ଆଉ କ'ଣ କରିପାରିବି? ତମେ କେତେ ଦିନ ଆମ ଘରେ ରହିଲ, ହେଲେ ଜେଜେମାଙ୍କ ମନରେ ସେ ଭଲ ପାଇବା ସୃଷ୍ଟି କରିପାରିଲନି। କିନ୍ତୁ ମିଲି ଯେଉଁ ହିସାବରେ ଜେଜେମାଙ୍କ ହୃଦୟକୁ କବ୍ଜା କରିଅଛି, ତାକୁ ସେଠୁ ବାହାର କରିବା ବହୁତ ମୁସ୍କିଲ। ଆଉ ସିଏ ବି ମୋ ଆକ୍ସିଡେଣ୍ଟ ବେଳେ ବହୁତ ହେଲ୍ପ କରିଛି, ମୋର କେୟାର ନେଇଛି। କିନ୍ତୁ ମୁଁ ଚାହୁଁନି ଯେ ସେ ଘରେ ରହୁ ବୋଲି, ମୁଁ ଚାହୁଁଛି ତମେ ଏଇ ଘରକୁ ମୋ ସ୍ତ୍ରୀ ହେଇକି ଆସ। ଆଇ ରିଏଲି ଲଭ୍ ୟୁ, ମୋତେ ବିଶ୍ୱାସ କର। ମୁଁ ତମକୁ ବିଶ୍ୱାସ କରେ, କାରଣ ମୁଁ ତମକୁ ଭଲ ପାଏ। ମୁଁ ଏବେ ବି ବିଶ୍ୱାସ ରଖିଛି ସବୁ କିଛି ସଜାଡ଼ି ହେଇଯିବ, କିନ୍ତୁ ସେଥିପାଇଁ ତ
ତୁମକୁ ବହୁତ କିଛି କରିବାକୁ ପଡ଼ିବ। ଦିସ୍ ଇଜ୍ ୟୋର୍ ଓନ୍ ଲାଇଫ୍, ୟୁ ହାଭ୍ ଟୁ ଡୁ ଅଦରୱାଇଜ୍। ପ୍ରିୟା, ତୁମେ ଜମା ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖି ମୁଁ ଜେଜେମାଙ୍କ ସହିତ ତୁମ ବିଷୟରେ କଥା ହେବି। ଆଉ ହଁ ପ୍ରଣବ, ଆମେ ଦୁଇ ଜଣ ବହୁତ ଜଲ୍ଦି ଦେଖା କରୁଛେ। ବାଏ, ଟେକ୍ କେୟାର।